नजर पकड़ से बड़ खबर उपर सुमित डिंपल मामलें नुआ ट्विस्ट आसुचे वर्तमान सीधासलख चित्र आसुचे जे गृह प्रवेश करुछन डिंपल सीधासलख आम प्रतिनिधि पीतांबर को पाकु जिवा पीतांबर वर्तमान दृश्य कोन रहिछ सठार दिन तमाम आमे देखुछु नुआ नुआ ट्विस्ट सामना को आसुचे पीतांबर विकास वर्तमान समय रे किसी समय पूर्व तपस्विनी गृह प्रवेश होती तपस्विनी सीधासलख से ही उपर घर को प्रवेश कर वर्तमान समय रे प्रोटेक्शन ऑफिसर को कथा कहबा प्रोटेक्शन ऑफिसर घंटा घंटा धरिकी से राय को संपूर्ण भाव बारंबार पढ़ी ता परवर्ती समय रे तांकर बापा जे कि डिंपल को ससुर सी आसी कबाड़ खोलिकी डिंपल को ससुर कबाड़ खोलिकी आसला परवर्ती आपन को चित्र मुझे देखा डिंपल वर्तमान उपर घर अच्छा जो भाव में सी घर को प्रवेश कर जो भाव प्रथम बापा आसी ताला खोला होता ताला खोला हाँ पर भाव में उभय प्रोटेक्शन ऑफिसर एवं डिंपल को ससुर एवं डिंपल को पक्षर प्रदीप बेहरा जी कि आईनजीवी अच्छा से मध्य पूरा आलोचना होता आज्ञा कौन कह आज्ञा वर्तमान जो जिला जज जो राय थिला सेटा को नहीं मुं अपरपक्ष वकिलों भितर तर्क है से अर्थ को अनर्थ करते शेष प्रोटेक्शन ऑफिसर महोदय एसडीपीओ सार उभयों उपस्थित से क्लीयरीफाई कराला तर्जमा कर निर्देश बाहर राय को बलवत्तर करने प्रशासन संपूर्ण सहयोग कला तपस्विनी शेष तार 46 47 दिन तपस्या अंत घटला एवं ता ससुर घरे वर्तमान पाद देला देखुंत विकास जो भाव में आम फास्ट विजुआल देखा डिंपल वर्तमान उपर घर अच्छा से परेश जो भाव से उपर घर पटु जमीक आम प्रमिला त्रिपाठी प्रतिक्रिया ना सब कौन डिंपल ए बर्तमान आज्ञा शुभ खबर जहाँ भवन दया आपण दया रात दिन कष्ट पड़ी समस्ते आज मो झी उपर घर को गला कि सत्यर जय है किंतु आज नड़िया दीटा फटेली मेन गेट उपर आज झी मान खुशी आनंद रशुर शशुर आज पिठी से हाथ मार कहली झी लगला सी हाँ हाँ कले आपण मैंने देखिथे पछाड़ू हाथ मार कहली झी लगला हाँ बोली कहले किंतु असुविधा किसी जमी न हो जोड़े नड़िया फटेली मो झी घर को गला सत्यर जय है ओडावासी जय है मोर आज बहुत खुशी अच्छी जेहेतु मो झी आज घर गला उपर घर देखो ये मो झी उपर ठिया आज बर्तमान ठिया मो झी आज मत खुशी लगला ओह मन दिन हो गला अड़ बाहर दिमास दिदिन टाइम मागिले ऊपर अच्छी आपण मैंने देखापुर देखु जनसाधारण मान जय हो मो गोसाणी नुआ गाँ मो ब्रह्मपुरवासी समस्त जय हो बापा शुणुते प्रमिला त्रिपाठी प्रतिक्रिया दूसरे जमती किस भितर प्रोटेक्शन अफिसर अच्छा आम प्रतिक्रिया नवा मैडम कौन कह आईनगत दिग को जी सार आईनगत दिग को जी वर्तमान समय रे से ही राय कथा कह जाऊला जे तपस्विनी दासकर अधिकार अच्छी घरे रही किंतु एंट्री करिवार लेखा हुईनी ए गोटे प्रतिक्रिया आसुला अपर पार्श्वर आपण पटु आसुला जे जदि अधिकार अच्छी तेबे सीए घर भितर रही पारे तो वर्तमान आपणकर तपस्विनी घर भितर को प्रवेश कर वर्तमान जो राय को से मैंने जो अर्थ को अनर्थ कर वकिल जो व्याख्या करते संपूर्ण क्लीयरीफाई हो अर्थ इंग्लीश अर्थ अलग अलग जी जहाँ भावुले कि वर्तमान जो महामान्या प्रोटेक्शन ऑफिसर महोदय तहसीलदार सार एसडीपीओ सार बीएनपुर आईएसी उपस्थित रे रायर तर्जमा कराला से निर्देश बाहर जिला जज जो राय दे आमर दुईटी आवेदन प्रथम आवेदन झील शशुर घरे र द्वितीय 50,000 टंका मेंटेनेंस ए दुईट राय विरोध में आम जाइल जहाँ तौक रिजेक्ट करता से दुईट राय को सफल रूपे मान्यवर जिला जड व्याख्या करते प्रथम तपस्विनी से घरे रहा सहित कौन सी प्रकार जो
ଅର୍ଡର ରହିଥିଲା ତାକୁ ଅବମାନନା କରାଯାଇଛି, କ'ଣ କହିବେ? ସେ ଆପରେ ପୁଣି ଥରେ ଉପର କୋର୍ଟକୁ ଯିବେ କହିଛନ୍ତି, କ'ଣ? ସେଇଟା ଆଜ୍ଞା ଆଇନର ପଦ୍ଧତି, ବର୍ତ୍ତମାନର ପରିସ୍ଥିତି ନୁହେଁ। ବର୍ତ୍ତମାନର ପରିସ୍ଥିତି ଆଇନକୁ ସମ୍ମାନ ଦେବାକୁ ଥିଲା। ସେ ବିନା କାରଣରେ ଏତିକି ଦିନ ଯେଉଁ ଡିଲେ କଲେ, ସେମାନେ ବି ଡିଲେ କଲେ, କାହିଁକି ସକାଳେ ଶ୍ୱଶୁର ଠିକ୍ ଥିଲେ ଆଜ୍ଞା, ଆମକୁ ନେଇକି ଘର ଦ୍ୱାର ଦେଖେଇଲେ କାମ ଚାଲିଛି, କିନ୍ତୁ ହଠାତ୍ କିଛି କୁଚକ୍ରରେ ପଡ଼ି ଏପରି ଭୁଲ ତଥ୍ୟ ଦେଉଥିଲେ ଏବଂ ଅର୍ଡ଼ରକୁ ଅର୍ଥକୁ ଅନର୍ଥ ବୁଝାଉଥିଲେ। ଶେଷରେ କ୍ଲିଅରିଫାଇ ହେଲା, ଆଜି 47 ଦିନର ତପସ୍ୟାର ଅନ୍ତ ହୋଇଛି ଏବଂ ଗୋଟେ ଝିଅ ଏଇ ତପସ୍ୱିନୀ ଏକ ଉଦାହରଣ ସୃଷ୍ଟି କଲା ଏବଂ ଆଗାମୀ ଦିନରେ ନାରୀ ସମାଜ ପାଇଁ ଏହା ଏକ ଇତିହାସ ହୋଇ ରହିବ। ତାଙ୍କର ଜେଜେମା ଯେଉଁ ପିଟିସନ ପକାଇଥିଲେ ଯେ ଯେଉଁଭଳି ଭାବରେ ସିଏ ସେମାନେ ଅସୁରକ୍ଷିତ ଅଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି, ବର୍ତ୍ତମାନ ଅନ୍ତତଃ ତଳ ଗେଟ୍ ଖୋଲିବ ଆଜ୍ଞା? ଆମ ଆଡ଼ୁ ତଳ ଗେଟ୍ ଜମା ବନ୍ଦ କରାଯାଇନି, କାରଣ ତଳ ଗେଟ୍ ସେମାନେ ନିଜେ ଭିତରପଟୁ ବନ୍ଦ କରିଛନ୍ତି। ତାଙ୍କେ କବାଟ ଖୋଲି ତାଙ୍କ ବାପା 2 ଦିନ ହେଲା ବାହାରକୁ ଆସୁଛନ୍ତି, କାର୍ ଷ୍ଟାର୍ଟ କରୁଛନ୍ତି, ଗାଡ଼ି ଧରି ଗଲେ, ଆମର କୌଣସି ଆପତ୍ତି ନାହିଁ ଆଜ୍ଞା, କାହା ଝିଅର ବି କୌଣସି ପ୍ରତିକାର ନାହିଁ, କାରଣ ବର୍ତ୍ତମାନ ଡିଷ୍ଟର୍ବାନ୍ସର ବି କିଛି କାରଣ ନାହିଁ, କାରଣ ଝିଅ ଉପର ଘରେ ରହିଲା ଏବଂ ସିଏ ତାର ସ୍ୱାମୀର ବାଟକୁ ଚାହିଁ ରହିଛି। ଆପଣ ଶୁଣୁଥିଲେ ଯେମିତିକି ଆଇନଜୀବୀ ପ୍ରତିକ୍ରିୟା ଦେଉଥିଲେ ଯେ ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି, ବର୍ତ୍ତମାନ ବଡ଼ ଅପଡ଼େଟ୍ ହେଉଛି ଯେ ଏହା ଦୀର୍ଘ 1.5 ମାସ ଧରିକି ଯେଉଁ ପ୍ରତୀକ୍ଷା ରହିଥିଲା ତପସ୍ୱିନୀଙ୍କର ଘର ଭିତରକୁ ପ୍ରବେଶ କରିବା ପାଇଁ, ସେହି ପ୍ରତୀକ୍ଷାର ଆଜି ଅନ୍ତ ହୋଇଛି। ଯେଉଁଭଳି ଭାବରେ ତପସ୍ୱିନୀ ଶେଷରେ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି ଏବଂ ସେ ତାଙ୍କର ମା' ମଧ୍ୟ ତାଙ୍କ ସହିତ ରହିପାରନ୍ତି ଆଜି ବୋଲି ଆମ ପାଖରେ ଯାହା ସୂଚନା ମିଳୁଛି, ଯେ ଯେଉଁଭଳି ଭାବରେ ଯେହେତୁ ସମାଜସେବୀ ପ୍ରମିଳା ତ୍ରିପାଠୀ ହୁଏତ ଯେଉଁଭଳି ଭାବରେ ତାଙ୍କ ଘରକୁ ଯାଇପାରନ୍ତି ତାଙ୍କର ଅସୁସ୍ଥତା କାରଣରୁ। ଆଜ୍ଞା, ସାରା ବ୍ରହ୍ମପୁର ଚାହୁଁଥିଲା ଯେ ତପସ୍ୱିନୀ କେମିତି ଘର ଭିତରକୁ ଯିବ, ଆପଣମାନେ ମଧ୍ୟ ସବୁବେଳେ ଆସୁଥିଲେ ଦେଖୁଥିଲେ, କ'ଣ କହିବେ? ନାଇଁ ନାଇଁ, ମୁଁ କ'ଣ କହିବି, କୁହନ୍ତୁ ଭାଇ। ଆଉ କ'ଣ କହିବାକୁ ଚାହୁଁଛି ଆଜ୍ଞା, ଗୋଟେ ନାରୀର ଗୋଟେ ନ୍ୟାୟ ମିଳିବାଟା ଆମକୁ ଦରକାର। ଆଜି ସେ ଘରକୁ ପଳେଇଲେ, ଧରୁ ଘରକୁ ଗଲେ, ତାଙ୍କେ ଗ୍ରହଣ କଲେ କି ସ୍ତ୍ରୀ ହିସାବରେ? କରିନାହାନ୍ତି ବେଲେ କରିବାକୁ ପଡ଼ିବ ନା? ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ସାଧାରଣ ଲୋକମାନେ କ'ଣ କହୁଛନ୍ତି, କାହିଁକି ନା ସେମାନେ ମଧ୍ୟ ଦୀର୍ଘ ଦିନ ଧରିକି ବାରମ୍ବାର ଆସୁଥିଲେ। ପ୍ରଥମ ଧନ୍ୟବାଦ ଦେଉଛୁ ଆମେ, ଏମାନଙ୍କ ଯୋଗୁଁ ଆଜି ତପସ୍ୱିନୀ ଘର ଭିତରେ ପ୍ରବେଶ କରିପାରିଲା। କୁକୁର ସହିତ ସାପ ସହିତ ଶୋଇଛି, ଇଏ କ'ଣ ମଣିଷ ନା ପଶୁ? କାଲି ପଛରେ ଘର ଦେଇ ବୋଲି ସମସ୍ତଙ୍କୁ ଦେଖେଇଲେ କାହିଁକି? କାଲି ମିଡିଆକୁ ଛାଡ଼ୁନଥିଲେ, ଆଜି ମିଡିଆକୁ ଛାଡ଼ିଲେ କାହିଁକି? ସେ ମଧୁବାବୁ କାହିଁ ଧରୁନାହାନ୍ତି? ଜ୍ୱର ଆଉ ତାଲା ପକେଇଲା, ଏ ଏରିଆରେ କଣ୍ଟ୍ରାକ୍ଟ କରୁଛି, ମଦ ପିଇକି ଥିଲା, ତାକୁ କାହିଁ ଛାଡ଼ିଦେଲେ? ଆମେ ଅପେକ୍ଷା କରୁଥିଲୁ ଏତେ ରାତି ପର୍ଯ୍ୟନ୍ତ, ଦେହରେ ଶୀତ କାକରେ ଆମେ ବି ଠିଆ ହେଇଛୁ। ଆପଣମାନଙ୍କୁ ଆମେ ସବୁ ଅଭିନନ୍ଦନ ଜଣାଉଛୁ, ସବୁ ସାମ୍ବାଦିକ ଭାଇଙ୍କ ଅଭିନନ୍ଦନ ଜଣାଉଛୁ। ଆଜି ଜୟ ଜୟକାର ହେଇଛି, ସତର ଜୟ। ଆଜ୍ଞା, ତପସ୍ୱିନୀ ଘରକୁ ଯାଇ ବହୁତ ଖୁସି ଲାଗିଲା, କାହିଁକି ନା ବହୁତ ଦିନ ହେଲା ସେ ବାହାରେ ବସି ବେଶୀ ବିଜାର ହେଇଛନ୍ତି, ଆଉ ତାଙ୍କେ ବହୁତ ସପୋର୍ଟ କରି ଆପଣମାନେ ବହୁତ ଖୁସିରେ ଅଛନ୍ତି, ତାଙ୍କେ ଖୁସିରେ ବହୁତ ଭଲରେ ଘର ଭିତରକୁ ଗଲେ, ସେଥିପାଇଁ ଧନ୍ୟବାଦ ଆଜ୍ଞା। କ'ଣ ଆଶା ରଖିବେ ସ୍ୱାମୀ ସ୍ତ୍ରୀ? ସ୍ୱାମୀ ସ୍ତ୍ରୀ ମିଶିବାଟା ବହୁତ ଦରକାର ଆଜ୍ଞା, ସ୍ୱାମୀ ସ୍ତ୍ରୀ ମିଶିଲେ ହିଁ ଖୁସି ଲାଗିବ। ପବ୍ଲିକ ଆମେ ସମସ୍ତେ ଚାହୁଁଛୁ ସ୍ୱାମୀ ସ୍ତ୍ରୀ ମିଶିକି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇକି ବହୁତ ଭଲରେ ରହିବା ଦରକାର ଆଜ୍ଞା। ଆପଣ ବି ଚାହୁଁ ସେମାନେ ସମସ୍ତେ ଭଲରେ ରୁହନ୍ତୁ, ସେମାନେ ଶୁଣୁଥିଲେ ଭାଇ, ଯେତେବେଳେ ଆପଣ ବାରମ୍ବାର ଦେଖୁଥିଲେ 1.5 ମାସ ହେଲା ଗୋଟେ ଝିଅ ରାସ୍ତା ଉପରେ ବସିଲା, ସେ ଘର ଭିତରକୁ ଏଣ୍ଟ୍ରି କଲା, ଆଜି ତାର ନ୍ୟାୟ ମିଳିବାରୁ ସେ ଆଜି ଘର ଭିତରୁ ଏଣ୍ଟ୍ରି କରିଛି, ଯେ ଏତିକି ଯଥା ସେ ନିଜ ସୁମିତ ତାଙ୍କୁ ମିଶେଷ ରୂପେ କେତେ ଦୂର ଗ୍ରହଣ କରୁଛନ୍ତି, ତାହାକୁ ଜନସାଧାରଣ ତାକୁ ଅପେକ୍ଷା କରୁଛନ୍ତି। ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ସେଇ ଅପେକ୍ଷା କରିଥିଲେ, ଯେମିତି ଘର ଭିତରକୁ ସିଏ ପ୍ରବେଶ କରୁ, ଯେ ଯେଉଁଭଳି ଭାବରେ ଘର ଭିତରକୁ ସିଏ କେବେ ଯିବ, ରାସ୍ତା ଉପରେ ଥିଲା 1.5 ମାସ। ପ୍ରଥମ ଦିନରୁ ଆମେ ଯଦି ଦେଖିବା ପୁରା ଘଟଣା, 7 ଦିନ ପ୍ରଥମେ ବସିଥିଲେ, ତାପରେ ପୁଣି ଆଉଥରେ ଆସ୍କା ଯାଇଥିଲେ, ତାପରେ ପୁଣି ଆସିକାରୁ ପୁଣି ଆଉଥରେ ଧାରଣାସ୍ଥଳକୁ ଆସିଥିଲେ, ଗୋଟିଏ ପଟେ କୋର୍ଟର ରାୟ ଅନ୍ୟପଟେ ଯେଉଁଭଳି ଭାବରେ ସେ ଆସିକି ଦାଣ୍ଡରେ ବସୁଥିଲେ, ଯେଉଁଭଳି ଯେତେବେଳେ ସୁମିତକି କୁହାଯାଇଥିଲା ଭଡ଼ା ଘରେ ରଖିବାକୁ, ସେ ଭଡ଼ା ଘରେ ରଖିନଥିଲେ, ଏମିତି ଗୋଟେ ମିଶ୍ରିତ ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ତପସ୍ୱିନୀଙ୍କର ମାଆଙ୍କର ଆମର ପ୍ରତିକ୍ରିୟା ନେବା, ମ୍ୟାଡ଼ାମ କ'ଣ କହିବେ? ଆଜି ଝିଅ ଘର ଭିତରକୁ ଏଣ୍ଟ୍ରି କଲା, ମ୍ୟାଡ଼ାମ କ'ଣ କହିବେ? ମୁଁ କହୁଛି ମୋ ଝିଅ ଏବେ ବହୁତ କସରତରେ ସେ ମାନେ ଉପରକୁ ଗଲା, ତଥାପି ମୁଁ ଶୁଣିବାକୁ ପାଇଲି ତାଙ୍କ ଓକିଲ ଥ୍ରୋରୁ କେସ୍ ଖାଇବୁ ଥା ବୋଲି, ଆଉ କେସ୍ ଖାଇବାକୁ ମୁଁ ରେଡ଼ି ଅଛି, ମୁଁ ତ ତାଲା ଖୋଲିନି, ମୁଁ ତ ଭାଙ୍ଗିନି, ମୁଁ ତ ନେଇନି, ପୋଲିସ ସାର୍ ମାନେ ନେଲେ, ଆମର ପ୍ରୋଟେକ୍ସନ୍ ମ୍ୟାଡ଼ାମ୍ ନେଲେ,
ମୁଁ ନେଇନି କିନ୍ତୁ କେସ୍ ଖାଇବାକୁ ଯଦି ଭାଗ୍ୟରେ ମୋର ଥିବ କେସ୍ ଦେବେ କିଛି ଅସୁବିଧା ନାହିଁ ମୁଁ ସବୁ ରାଜି ଅଛି ଆପଣ ଶୁଣୁଥିଲେ ଯେ ତାଙ୍କର ମାଆଙ୍କ ପ୍ରତିକ୍ରିୟା ଯେ ସେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରୁଥିଲେ ଆହୁରି କେସ୍ ପଡ଼ିବ ବୋଲି ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ କିନ୍ତୁ ଅପଡ଼େଟ୍ ଏଇଆ ଯେଉଁଭଳି ଭାବରେ ପ୍ରତ୍ୟେକଟି ଲୋକ ଚାହୁଁଥିଲେ ଯେ ଘର ଭିତରକୁ ସେ କେମିତି ପ୍ରବେଶ କରୁ ଆପଣ ଦେଖୁଛନ୍ତି ମୁଁ କ୍ୟାମେରା ପର୍ସନ୍ ସୁଭେନ୍ଦୁଙ୍କୁ କହିବି ସେ ଚିତ୍ର ଦେଖାଇବେ ଯେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଓକେ ମୋ ସହଯୋଗୀ ଶୁଭେନ୍ଦୁ କହି ଆପଣ ଶୁଣୁଥିଲେ ଯେ ପ୍ରୋଟେକ୍ସନ ଅଫିସରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଶ୍ୱଶୁର ଚାବି ଖୋଲିଥିଲେ ନେଇଥିଲେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ପିଣ୍ଡାରେ ତାଙ୍କର ସିଏ ତାଙ୍କର ରହଣୀସ୍ଥଳ କରିଥିଲେ ସେଇଠୁ ଆସ୍ତେ ଆସ୍ତେ ମଧ୍ୟ ଜିନିଷ ନିଆଯାଉଛି ସେ ଯେହେତୁ ଉପର ରହିବେ ଆମେ ଦେଖିବା ରୁମ୍ର ସିଚୁଏସନ୍ କେମିତି ଅଛି ଆଇନଜୀବୀ ପ୍ରଦୀପ ବେହେରାଙ୍କ ସହିତ ଆମେ ଆଉ ଟିକେ ଆଲୋଚନା କରିଦେବା ରୁମ୍ର ସିଚୁଏସନ୍ ଏକଦମ ଭଲ ଅଛି ଖାଲି ଗୋଟେ ଚାରୋଟି ଏ ଯେଉଁ ଭଡ଼ା ଦେବା ପାଇଁ ଯେଉଁ ଖଟ ଗୁଡ଼ାକ ଅଛି ସେଗୁଡ଼ାକ ହିଁ ବାହାରିନି ଏବଂ ତପସ୍ୱିନୀ ବର୍ତ୍ତମାନ ତା ଶ୍ୱଶୁରଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଲା ଏବଂ ଗଲା ଆଜ୍ଞା ଜଷ୍ଟ ପାଦ ଛୁଇଁ ମୁଣ୍ଡିଆ ଏକ ଭାବବିହୂଳ ପରିସ୍ଥିତି ମୁଁ ଦେଖିଲି ଭାଇ ମୁଁ ଗୋଟେ ଭାବବିହୂଳ ପରିସ୍ଥିତି ଦେଖିଲି ତପସ୍ୱିନୀ ତା ଶ୍ୱଶୁରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାର ମୁଁ ଦେଖିଲି ମୋତେ ବହୁତ ଭଲ ଲାଗିଲା ଭଗବାନ କରନ୍ତୁ ଏ ଜିନିଷ କଣ୍ଟିନ୍ୟୁ କରୁ ଏବଂ ତାଙ୍କର ଭଲ ଲକ୍ଷଣ ହଉ ଆଜ୍ଞା ଏତିକି ମୁଁ ଠାକୁରଙ୍କ ନିକଟ ଜଗନ୍ନାଥଙ୍କ ନିକଟରେ ନୂଆବର୍ଷରେ ମୋ ତରଫରୁ ପ୍ରାର୍ଥନା ଶ୍ୱଶୁର କେତେ ସମର୍ଥନ ଜଣାଇଲେ ଗଲାବେଳେ କାହିଁକି ନା ସିଏ ବିରୋଧ କରୁଥିଲେ ଏବେ ବର୍ତ୍ତମାନ ଯେତେବେଳେ ତପସ୍ୱିନୀ ଶ୍ୱଶୁରଙ୍କ ପାଦ ଧରି ଛୁଇଁଲା ଶ୍ୱଶୁରଙ୍କୁ ବି ଆଖିରୁ ଲୁହ ବାହାରି ପଡ଼ୁଥିଲା ସେ ଅନ୍ୟ କିଛି ଗୋଟେ ମେଣ୍ଟାଲ ପ୍ରେସର ଥିଲା ଭଳି ମନେ ହେଉଛି କିନ୍ତୁ ମୋତେ ଲାଗୁଛି ଆଗକୁ ନିଶ୍ଚୟ ସମସ୍ୟା ସୁଧୁରିଯିବ କାହିଁକି ତାଙ୍କ ଆଖିରେ ବି ଲୁହ ଥିଲା ଯେତେବେଳେ ତପସ୍ୱିନୀ ତାଙ୍କ ପାଦ ଛୁଁଥିଲା ଆଜ୍ଞା ଆଜ୍ଞା ପ୍ରମିଳା ତ୍ରିପାଠୀ ଗୋଟିଏ ପଟେ ନଡ଼ିଆ ବାଡ଼ଉଛନ୍ତି ଘର ଆଗରେ ଅନ୍ୟପଟେ ଯେଉଁଭଳି ଭାବରେ ସେ ଯାଇଛନ୍ତି ଘର ଭିତରକୁ ମା ଆଜି କ'ଣ ନଡ଼ିଆ କ'ଣ ପାଇଁ ବାଡ଼ିଲେ ଆଜ୍ଞା ଗଙ୍ଗା ପାଣି ଆଗ ଛିଞ୍ଚିଲି ପବିତ୍ର କଲି ତାପରେ ଦୁଇଟା ନଡ଼ିଆ ଫଟାଇଲି ତାପରେ ଝିଅକୁ ମାନେ ସ୍ୱାଗତ କଲି ଯେହେତୁ ଦୁଇତାଲା ବିଲ୍ଡିଂରେ ତାର ରହିଲା ତାର ସବୁ ସୁବିଧା ଅସୁବିଧା ସବୁ ହବ ମଝିରେ ହେଲେ ମଧ୍ୟ ମୁଁ ଆସିକି ଦେଖା ବାହାରେ କରିବି ଯଦି ମୋର ଭିତରକୁ ଆଲାଉ ନାହିଁ ବାହାରେ ମୁଁ ନିଶ୍ଚୟ କରିବି ଝିଅର ଭଲ ମନ୍ଦ ବୁଝିବି ଯେଉଁଠେ ମାନେ ଆଜି କୋର୍ଟ ଯିବା ଆସିବା ହେଲା ପୋଲିସ ଏସ୍କଟ ଦେବେ ମୁଁ ସାଙ୍ଗରେ ଧରିକିରି ଯିବି ଆଉ କିନ୍ତୁ ସତ୍ୟର ଆଶା କ'ଣ କରିବେ ଯେହେତୁ ସିଏ ଘର ଭିତରକୁ ଗଲେଣି ଏଥର ପରିବାର ସହିତ ଟିକେ ଭଲ ପଡ଼ିବ ସ୍ୱାମୀ ଆସିବେ ତାଙ୍କୁ ଗ୍ରହଣ କରିବେ ଏହା ଗୋଟେ ବଡ଼ ଖୁସିର ବିଷୟ ତାଙ୍କ ଶ୍ୱଶୁରକୁ ଖାନ୍ଦରେ ହାତ ମାରି କହିଲି ମୋ ଝିଅ ଗଲା ଲାଗିଲା ହଁ ହଁ କଲେ କିନ୍ତୁ ସେଇଟା ଖୁସି ଲାଗିଲା ତାପରେ ତାଙ୍କ ଶ୍ୱଶୁର ଉପରକୁ ଗଲେ ଯେହେତୁ ସେଇଥିରେ ମଧ୍ୟ ମୁଁ ତାଙ୍କୁ ପିଠିରେ ହାତ ମାରି ତାଙ୍କୁ କହିଲୁ ସିଏ ବଡ଼ ଖୁସି ହେଲେ ହଉ ବୁଝିବା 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 ହେଲେ କିନ୍ତୁ ଏତି ଗୋଟିଏ ଜିନିଷ ତାଙ୍କର ସ୍ୱାମୀଙ୍କ ଅପକ୍ଷରେ ଅଛନ୍ତି ତାଙ୍କ ଓକେ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବିକାଶ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲୁ ଦୀର୍ଘ ଦେଢ଼ ମାସ ପରେ ଅର୍ଥାତ୍ ଆଜି 47 ଦିନ ପହଞ୍ଚିଛି ଏବଂ ଶେଷରେ ତପସ୍ୱିନୀ ଘର ଭିତରେ ପ୍ରବେଶ କରିଛନ୍ତି ବିକାଶ 47 ଦିନର ଅପେକ୍ଷା ଏବଂ ଅନେକ ଟ୍ୱିଷ୍ଟ ଥିଲା ଶେଷରେ କୋର୍ଟଙ୍କ ରାୟ ଏବଂ ସେ ରାୟ ମାନିବାକୁ ହୁଏତ ନାରାଜ ଥିଲେ କିନ୍ତୁ ବର୍ତ୍ତମାନ ଯାହା ଗୋଟେ ଖୁସି ଖବର ଆସୁଛି ତପସ୍ୱିନୀଙ୍କର ବିଜୟ ହୋଇଛି ଏବଂ ସିଏ ନିଜ ଶ୍ୱଶୁର ଘରେ ପ୍ରବେଶ କରିଛନ୍ତି